ହ୍ୟାଲୋ ଫ୍ରେଣ୍ଡସ୍ ନମସ୍କାର। ଚାରିଟା ବେଳେ ଜଳଖିଆ କରିବା ପାଇଁ ପକୋଡ଼ି ହେଉଛି, ବର୍ଷା ବି ହେଉଛି। ପକୋଡ଼ି ପିଆଜ ପକୋଡ଼ି କରିବୁ। ପିଆଜ 2ଟା କାଟିଛୁ, 300 ଗ୍ରାମ ବେସନ ନେଇଛୁ, ଲଙ୍କା ପକେଇଛୁ ଗୁଣ୍ଡ ଗୁଣ୍ଡ କରିକି, ତାକୁ ଗୋଳେଇ ଦେଇଛୁ। ଖାଇବା ସୋଡ଼ା ଟିକେ ପଡ଼ିଛି। ଏଠି ତେଲ ଗରମ କରୁଛୁ, ତେଲ ଗରମ ହେଇଗଲେ ୟାକୁ ପକେଇବା। 5 ମିନିଟ୍ ଖଣ୍ଡେ ୟାକୁ ରଖିଦେବେ, ତାପରେ ତେଲ ତାତିଗଲେ ପକେଇବା। ଚାଲନ୍ତୁ ଏଥର ବେସନକୁ ପକେଇବା ତେଲରେ, ପକୋଡ଼ି କରିବା। ତେଲ ତାତି ଯାଇଥିଲା, ଦେଖନ୍ତୁ କେମିତି ଉପରକୁ ଭାସୁଛି। ଲେଉଟି କରିକି ଟିକେ ହେଇଗଲା ପରେ ତାକୁ କାଢ଼ିବା। ବର୍ଷାରେ ପକୋଡ଼ି ଖାଇବାକୁ ବହୁତ ମଜା ଲାଗିବ। ଏଇନା ଆମର ଏଠି ବର୍ଷା ହେଉଛି, ତେଣୁ ଆମର ପକୋଡ଼ି ଛାଣୁଛି। ପକୋଡ଼ି ହେଇଗଲାଣି, ଏଥର କାଢ଼ିବା ପ୍ଲେଟ୍। এইଭଳି ଭାବରେ ପକୋଡ଼ି କରନ୍ତୁ, ପକୋଡ଼ିର ମଜା ନିଅନ୍ତୁ। ଏଥିରେ ସସ୍ ସାଙ୍ଗରେ ଟମାଟୋ ସସ୍ ହେଉ କିମ୍ବା ଲଙ୍କା ସସ୍ ହେଉ, ଚିଲି ସସ୍ ପକେଇକି ଖାଇବୁ। ପକୋଡ଼ି ହେଇଗଲା, ଚିଲି ସସ୍ ଟମାଟୋ ସସ୍ ସାଙ୍ଗେ ଖାଆନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ରହୁଛି, ନମସ୍କାର। ଆସନ୍ତୁ ଦେଖିବା ପକୋଡ଼ି କେମିତି ହେଇଛି, ଟିକେ ଖାଇକି ଜାଣିବା। ନରମ ହେଇଛି ପକୋଡ଼ି। ୱା, ବଢ଼ିଆ ହେଉଛି। ଖାଆନ୍ତୁ, ଆପଣମାନେ ମଧ୍ୟ କରନ୍ତୁ ଘରେ କରିକି ଖାଆନ୍ତୁ, ସୁସ୍ଥ ରୁହନ୍ତୁ।